କରୋନାରେ ମୃତ୍ୟୁବରଣ କରିଥିବା ଭୋଗରାଇ ବ୍ଲକ ନିମାତପୁର ଗ୍ରାମର ଦମ୍ପତି ପରିବାରକୁ ଆଜି ପୂର୍ବାହ୍ନରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ସାହାଯ୍ୟର ହାତ ବଢ଼ାଇଛନ୍ତି ସେ ଦଶ ହଜାର ଟଙ୍କା ସହିତ କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନା ତୁରନ୍ତ କିପରି ମିଳିପାରିବ ସେ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ପୂର୍ବରୁ ବ୍ଲକ ପ୍ରଶାସନ ତରଫରୁ ମଧୁବାବୁ ପେନ୍ସନ୍ ଯୋଜନାରେ ସାହାଯ୍ୟର ହାତ ବଢ଼ାଇଥିଲେ ସୂଚନା ଅନୁସାରେ କରୋନାରେ କମଲେଶ ପଣ୍ଡା ଓ ତାଙ୍କ ସ୍ତ୍ରୀ ସ୍ମିତାଙ୍କ ଅକାଳ ମୃତ୍ୟୁ ହେବା ପରେ କ୍ରିଷ୍ଣା ସାତ ବର୍ଷର ଓ ଦେଢ଼ମାସର ଭାଇ ଏବେ ସେହି ମମତାକୁ ଝୁରି ହେଉଛନ୍ତି ଗାଁରେ ନିଜେ ମାଆ କୋଳରେ ବସି ଗେହ୍ଲା ହେବା ବୟସରେ ତାଙ୍କ କାନ୍ଧରେ ଏବେ ଦେଢ଼ମାସର ଭାଇର ଦାୟିତ୍ୱ ଭାଇକୁ ଖୁଆଇବାଠାରୁ ଆରମ୍ଭ କରି ଦୋଳି କରି ଖୁଆଇବା ପର୍ଯ୍ୟନ୍ତ ସେ ସବୁକିଛି କରୁଛନ୍ତି ପିଲା ଦୁହେଁ ଏବେ ବଡ଼ବାପା ଦେବାଶିଷ ପଣ୍ଡା ଘରେ ଅଛନ୍ତି